ନମସ୍କାର। ତୀକ୍ଷ୍ଣ ଦୃଷ୍ଟିର ଏ ସପ୍ତାହର ପ୍ରମୁଖ ଖବରକୁ ସ୍ୱାଗତ। ବିଶେଷ ଖବର, ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଯୋଡ଼ି ହେଲା ଭାରତର ମହାମହିମ ରାଷ୍ଟ୍ରପତିଙ୍କର ରେଳଯାତ୍ରା। ମହାମହିମ ରାଷ୍ଟ୍ରପତି 3 ଦିନିଆ ଓଡ଼ିଶା ଗସ୍ତରେ ଆସି ପ୍ରଥମ ଦିନ ବାରଙ୍ଗ ନିକଟସ୍ଥ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟର ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। ଦ୍ୱିତୀୟ ଦିନ ଭୁବନେଶ୍ୱରଠାରୁ ବ୍ରହ୍ମପୁର ସ୍ୱତନ୍ତ୍ର ରେଳ ଯୋଗେ ଯାତ୍ରା କରିଥିଲେ ଏବଂ ଗଞ୍ଜାମ ତପ୍ତପାଣିଠାରେ ଥିବା ଉଷ୍ଣ ପ୍ରସ୍ରବଣର ଗନ୍ଧକଯୁକ୍ତ ପାଣିରେ ସ୍ନାନ କରି ସେଠାରେ ଥିବା ଆଦିବାସୀଙ୍କ ଆଶାର ପ୍ରତୀକ ମା କନ୍ଧୁଣୀ ଦେବୀ ପୀଠରେ ପୂଜା ଅର୍ଚ୍ଚନା କରିଥିଲେ ଓ ସେଠାରୁ ଗୋପାଳପୁର ଯାଇ ରାତ୍ରି ଯାପନ କରିଥିଲେ। ତୃତୀୟ ଦିନ ପୁନଶ୍ଚ ବ୍ରହ୍ମପୁରରୁ ଭୁବନେଶ୍ୱର ରେଳ ଯୋଗେ ଆସି ବିମାନ ବନ୍ଦରଠାରୁ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଫେରି ଯାଇଥିଲେ। ଏଥର ରାଜ୍ୟ ଖବର। ସଚିବ ସ୍ତରୀୟ ବୈଠକରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ବନ୍ୟା ପରବର୍ତ୍ତୀ କ୍ଷୟକ୍ଷତିର ଆକଳନ, ଘାଇ ମରାମତି ଓ ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ ଦେଇ ସେ ସମସ୍ତ ସଚିବମାନଙ୍କୁ ପରାମର୍ଶ ଦେଇଛନ୍ତି। ଓଡ଼ିଶା ସଂସ୍କୃତିକୁ ବଡ଼ ସମ୍ମାନ। ରାଷ୍ଟ୍ରପତି ଭବନରେ ଶୋଭା ପାଇବ ପୁରୀ ରଥଯାତ୍ରାର ରଥର ତିନି ଚକ। କନ୍ୟା ସନ୍ତାନ ଜନ୍ମହାର ବୃଦ୍ଧି ପାଇଁ ସରକାରଙ୍କର ବଡ଼ ପଦକ୍ଷେପ। ପାଞ୍ଚ ପଛୁଆ ଜିଲ୍ଲାକୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏସ୍ଆଇଆର୍ 2026ରେ ଦାବି ଓ ଆପତ୍ତି ଦାଖଲର ସମୟସୀମା ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଚଳିତ ବନ୍ୟାର କ୍ଷୟକ୍ଷତି ଭରଣା ପାଇଁ ରାଜ୍ୟ ସରକାର 110 କୋଟି ଟଙ୍କା ମଞ୍ଜୁର କରିବା ସହିତ ସମସ୍ତ ଜିଲ୍ଲାପାଳମାନଙ୍କୁ କ୍ଷୟକ୍ଷତିର ଆକଳନ ପଠାଇବା ପାଇଁ ନିର୍ଦ୍ଦେଶ କରିଛନ୍ତି। ରାୟଗଡ଼ା ଜିଲ୍ଲାରେ ଆମ ରାସ୍ତା 2025-26କୁ ଆଗକୁ ନେବା ପାଇଁ ଜିଲ୍ଲା ପ୍ରଶାସନ ଓ ମହାନଦୀ କୋଲଫିଲ୍ଡ ମଧ୍ୟରେ 10 କୋଟି 30 ଲକ୍ଷ ଟଙ୍କାର ଏକ ଚୁକ୍ତିପତ୍ର ସ୍ୱାକ୍ଷର ହୋଇଛି, ଯାହାଫଳରେ ପାଞ୍ଚଟି ବ୍ଲକର ରାସ୍ତାକୁ ଚଉଡ଼ା କରିବା, ମୁଖ୍ୟ ରାସ୍ତା ସହିତ ଯୋଡ଼ିବା, ଭାଙ୍ଗି ଯାଇଥିବା ପୋଲକୁ ତିଆରି କରିବାରେ ଏହି ଅର୍ଥ ସାହାଯ୍ୟ କରିବ। ସେହିପରି ରାୟଗଡ଼ା ଜିଲ୍ଲାର ଉପଜିଲ୍ଲାପାଳ ବେଆଇନ କାର୍ଯ୍ୟକଳାପ ରୋକିବା ଉଦ୍ଦେଶ୍ୟରେ ଏକ ଅଚାନକ ପରିଦର୍ଶନ କରୁଥିବା ସମୟରେ ଗୋରୁ ବୋଝେଇ ଟ୍ରକ୍ ଆଉ ବେଆଇନ ସାର ବୋଝେଇ ଗାଡ଼ିକୁ ଜବତ କରି ପୋଲିସକୁ ହସ୍ତାନ୍ତର କରିଛନ୍ତି। କମିଶନରେଟ୍ ପୋଲିସ ତରଫରୁ ଆସନ୍ତା ବନ୍ୟାରେ ବାଲିପାଟଣା ବ୍ଲକ ପମ୍ପାଲ ଗ୍ରାମ ପଞ୍ଚାୟତର ଟିକିପଡ଼ା ଗ୍ରାମର ବନ୍ୟା ପୀଡ଼ିତ ଗ୍ରାମବାସୀଙ୍କୁ ପୋଲିସ କମିଶନର ଦେବଦତ୍ତ ସିଂ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ସାମ୍ବାଦିକମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ଉଚ୍ଛେଦ କରି ଏହାକୁ ଆୟୁଷ୍ମାନ ଭାରତ ବୀମାରେ ଯୋଡ଼ିବା ପାଇଁ ସରକାର ସ୍ତରରେ ଯୋଜନା ହେଉଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରକାଶ କରିବା ପରେ ସାମ୍ବାଦିକ ମହଲରୁ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଯଦି ଏହା ସମ୍ଭବ ହୁଏ, ତେବେ ସାମ୍ବାଦିକମାନେ ମିଳିତ ଭାବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବିଭିନ୍ନ ସାମ୍ବାଦିକ ସଂଘ ଚେତାବନୀ ଦେଇଛନ୍ତି। ରାଜ୍ୟରେ ଘରୋଇ ଘରେ ଘରେ ତିରଙ୍ଗା ଅଭିଯାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଗଷ୍ଟ 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସବୁଠି ଉଡ଼ିବ ତିରଙ୍ଗା ପତାକା। ପରିବେଶ ଅନୁକୂଳ ପାଇଁ ପ୍ଲାଷ୍ଟିକ୍ ପତାକାକୁ ନା କରିବା ସହିତ କପଡ଼ା ପତାକାକୁ ହଁ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ। 140 କୋଟି ଭାରତୀୟଙ୍କର ଗୌରବ, ସ୍ୱାଭିମାନର ପ୍ରତୀକ ହେଉଛି ତିରଙ୍ଗା ପତାକା। ତୃତୀୟ ଲିଙ୍ଗୀ ବ୍ୟକ୍ତିମାନଙ୍କୁ ଅଧିକାର, ସୁରକ୍ଷା ଓ ଆତ୍ମସମ୍ମାନକୁ ସୁଚିନ୍ତିତ କରିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତୃତୀୟ ଲିଙ୍ଗୀ କଲ୍ୟାଣ ବୋର୍ଡର ପ୍ରଥମ ବୈଠକରେ କହିଛନ୍ତି। ଏଥର ଦେଶ ଖବର। ଆସାମରେ ବନ୍ୟା ତାଣ୍ଡବରେ 95 ମୃତ ହେବା ସହିତ 1,60,000ରୁ ଅଧିକ ବେଘର ହୋଇପଡ଼ିଛନ୍ତି। ବିହାରର ବାଙ୍କିପୁର ବିଧାନସଭା ଆସନ ଉପନିର୍ବାଚନରେ ବିଜେପିକୁ ପରାଜୟ କରି ବିହାର ଜନସୁରଜ ପାର୍ଟିର ମୁଖ୍ୟ ପ୍ରଶାନ୍ତ କିଶୋର ଜିତିବା ନେଇ ଦେଶରେ ରାଜନୀତିରେ ବଡ଼ ହଲଚଲ ସୃଷ୍ଟି କରିଛି, ବିରୋଧୀଙ୍କ ମନୋବଳକୁ ବଢ଼ାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଦିଲ୍ଲୀରେ ଅନୁଷ୍ଠିତ ନିବେଶ ସମ୍ମିଳନୀରେ ଓଡ଼ିଶାକୁ ଆସିଲା 66 ହଜାର କୋଟିରୁ ଉର୍ଦ୍ଧ୍ୱ ନିବେଶ ପତ୍ର। 54 ହଜାରରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କର ନିଯୁକ୍ତି ସୃଷ୍ଟି ହେବାର ଆଶା ରଖିଛନ୍ତି ଓଡ଼ିଶା ସରକାର। ଆଠମଲ୍ଲିକ କଦମ୍ବ ରାଜବଂଶର ରାଜା ପ୍ରଦୀପ ଚନ୍ଦ୍ର ଦେଓଙ୍କ ମୃତ୍ୟୁ ପରେ ପରମ୍ପରା ଅନୁସାରେ ତାଙ୍କ ପୁତ୍ର ଯୁବରାଜ ପରେଶ ଚନ୍ଦ୍ର ଦେଓ 45ତମ ରାଜା ଭାବେ ଅଭିଷିକ୍ତ ହୋଇଛନ୍ତି। ଏଥର ଜାଣିବା କଥାରେ ସଜନା ଶାଗର ମହତ୍ତ୍ୱ। ସଜନା ଶାଗରେ ବହୁତ ଔଷଧୀୟ ଗୁଣ ଭରପୁର ହୋଇ ରହିଛି। ସଜନାକୁ ବର୍ତ୍ତମାନ ସମୟରେ ଅଧିକ ଲୋକଙ୍କର ପ୍ରିୟ ଖାଦ୍ୟରେ ସାମିଲ କରାଯାଇଛି। ଏଥିରେ ଅନେକ ଫାଇଦା ରହିଛି। ସଜନା ଶାଗ ଓ ଛୁଇଁରେ ଭରପୁର ମାତ୍ରାରେ protein, calcium, iron, amino acid, vitamin A O C ରହିଛି। ଏଥିରେ ଆଣ୍ଟିଫଙ୍ଗାଲ, ଆଣ୍ଟି ଡିପ୍ରେସମେଣ୍ଟ ଓ ଆଣ୍ଟିଭାଇରାଲ ଗୁଣ ରହିଛି। ଏଣୁ ଏହାର ପତ୍ରଠାରୁ ନେଇ ଫଳ ପର୍ଯ୍ୟନ୍ତ ବହୁତ ଫଳପ୍ରଦ ହୋଇଥାଏ। ରହୁଛି, ନମସ୍କାର। ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେ ନାହିଁ।